ଧନ ଧନ ହୋଇ କାନ୍ଦି ଗଡ଼ି ଯାଉଛି ଝିଅଟି। ସ୍ୱାମୀର ଶବ ଦେଖି ବାରମ୍ବାର ବେହୋସ ହୋଇ ପଡ଼ୁଛି। କାନ୍ଦିବନି ବା କାହିଁକି? ସଂସାର ଭାସିଗଲା ତାର। ଦୁଇଟି କଅଁଳ ଛୁଆ। କ'ଣ କରିବ ସେ ଏବେ? କିଏ ସାହାରା ଦେବ ତାକୁ? ଯାହାକୁ 7 କଳସ 8 ଦୀପ 10 ଦିଗ ପାଳ ସାକ୍ଷୀ ରଖି ବିବାହ କରିଥିଲା, ସେ ତ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଏବେ ଏତେ ବଡ଼ ଦୁନିଆରେ କିଏ ତାକୁ ଆଶ୍ରା ଦେବ? ପାହାଡ଼ ଯେମିତି ଭାଙ୍ଗି ପଡ଼ିଛି ତା ଫଟା କପାଳରେ। ଏମିତି କିଛି ଘଟିଯାଇଛି ଘଡ଼ିଆମାଳ ବଳରାମପୁର ଗ୍ରାମର ସୁମିଙ୍କ ସହ। 5 ବର୍ଷ ତଳେ ବିଜୟଙ୍କ ହାତ ଧରିଥିଲେ ସୁମି। ହସ ଖୁସିରେ ଫାଟି ପଡ଼ୁଥିଲା ଉଭୟଙ୍କ ଜୀବନ। ଗୋଟେ 8 ବର୍ଷର ପୁଅ ଓ 5 ବର୍ଷର ଝିଅଟିଏ ମଧ୍ୟ ହେଲେ। ଜୀବନ ଶଗଡ଼ ଗତିରେ ଚାଲୁଥିଲା। ହେଲେ କିଛି ଏମିତି ଘଟିଗଲା ସୁମିଙ୍କ ଜୀବନ ସହ। କ୍ଷଣିକ ମୁହୂର୍ତ୍ତରେ ଜୀବନ ଯେମିତି ଛାରଖାର ହୋଇଗଲା। ଘଟଣା ମୁତାବକ କୌଣସି କାମରେ ବିଜୟ ଘରକୁ ଫେରୁଥିବା ବେଳେ ପଟ୍ଟାମୁଣ୍ଡାଇ ଚାହାପଡ଼ାଠାରେ ଥିବା ପୋଲରେ ପିଟି ହୋଇ ରାସ୍ତାରେ ଜୀବନ ଗଲା ବିଜୟଙ୍କର। ପଡ଼ିଥିଲା ବେଳେ ସ୍ଥାନୀୟ ଲୋକେ 108 ଯୋଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନ ଯେପରି ଗୋଟେ ମୁହୂର୍ତ୍ତରେ ଗର୍ତ୍ତରେ ପଡ଼ିଗଲା ପରି ଲାଗିଲା। ମୁଣ୍ଡ ଉପରେ ଏବେ ଦୁଇଟି ଛୁଆଙ୍କ ଦାୟିତ୍ୱ। କ'ଣ କରିବ ସେ ଏବେ? ଆଖିରେ ଲୁହ ଶୁଖୁନାହିଁ। ପାଗଳି ପ୍ରାୟ ହୋଇପଡ଼ିଛି ସେ। ଭଗବାନ ବି ଏମିତି କାହିଁକି ଦଣ୍ଡ ଦିଅନ୍ତି ଏ ଗରିବ ଲୋକମାନଙ୍କୁ? ଏ ଛୁଆମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ତାଙ୍କ ମୁଣ୍ଡ ଉପରେ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର।